ଆଉ ସାଙ୍ଗମାନେ ଗୋଟିଏ କଥା ଦେଖନ୍ତୁ, ବର୍ଷା ହେବ, ବର୍ଷା ହେଇପାରେ। ଦେଖନ୍ତୁ କେଉଁ ସମୟରେ ବି ବର୍ଷା ହେଇପାରେ, ପ୍ରବଳ ମାତ୍ରାରେ ପୁରା ମେଘ ଅଛି ଦେଖିପାରୁଛି। ଆଉ ଏଇପଟେ ଫାଇନ୍ ଅଛି, କିନ୍ତୁ ଏ ଯେଉଁ ଦେଖୁଛନ୍ତି ନା ସେଟା ସବୁ ମେଘ ଯାକ। ଆଉ ଏପଟେ ପୁରା ଢାଙ୍କିକି ମେଘ ଅଛି, ଯେକୌଣସି ସମୟରେ ବି ବର୍ଷିପାରେ। ସାଙ୍ଗମାନେ ମୁଁ ଛାତ ଉପରେ ଅଛି। ଆଉ ମୁଁ କ'ଣ ଶୁଣିଛି ସାଙ୍ଗମାନେ, ଏବେ ମନ୍ଥରା ବୋଲି ଗୋଟେ ବନ୍ୟା ଆସୁଛି। ଆଉ ସବୁ ବର୍ଷ ଭଳି ଏଇ ବର୍ଷ ବି ଗୋଟିଏ ବନ୍ୟା ଆସୁଛି। ଆଉ ଏଇ ବର୍ଷ ଧାନ ବି ଭଲ ହୋଇଛି। ଆଉ ସାଙ୍ଗମାନେ ପ୍ରତିବର୍ଷ ବନ୍ୟା ଆସି ଧାନ ନଷ୍ଟ କରି ଚାଲିଯାଉଛି ସମସ୍ତଙ୍କ ମନରେ ଦୁଃଖ ଦେଇକି। ଏ ବର୍ଷ ମୁଁ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆଉ ବନ୍ୟାଟି କେମିତି ନ ଆସୁ। ସମସ୍ତଙ୍କ ମନରେ ଡର ଭୟ ଅଛି, ଆଉ ବନ୍ୟାଟି କେମିତି ନ ଆସୁ, ସମସ୍ତେ ଖୁସିରେ ରହିବେ। ଆଉ ଜଗନ୍ନାଥଙ୍କ ପାଖରେ ଏତିକି ବି ପ୍ରାର୍ଥନା କରୁଛି। ଆଉ ମାନେ ଏମିତି କିଛି ଚାଲନ୍ତୁ ଆଜି ବାବାଙ୍କ ପାଖକୁ ଯିବା, ଆଉ ବାବାଙ୍କ ଦର୍ଶନ କରିବା, ସେଇଠି ରୋଷେଇ କରି ଆସିବା। ଏଇ ସାଙ୍ଗମାନେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।